ଜଗାକୁ ପତେ। ଏଇ ରାସ୍ତା ଦେଇ ଅନେକ ବାଟୋଇ ଜଗାକୁ ଦର୍ଶନ କରିବା ପାଇଁ ଯାଆନ୍ତି। ହାତରେ ଅନେକ ଭୋଗ ସାମଗ୍ରୀ ଆଦି ବି ଅର୍ପଣ କରିଥାନ୍ତି। ଭିକ ମାଗୁଥିବା ବୁଢ଼ୀ ମାଆଟି ହାତ ପାତି ଲୁହ ଟଳମଳ ଆଖିରେ ଚାହିଁଥାଏ। ସ୍ୱାମୀ ଛାଡ଼ି ଯିବା ପରେ ପୁଅକୁ ବହୁତ ଦୁଃଖ କଷ୍ଟରେ ମଣିଷଟିଏ କରିପାରିଲି ସତ, କିନ୍ତୁ ଭଲ ମଣିଷଟିଏ କରିପାରିଲିନି। ଯଦି ତାକୁ ଶାସନ କରିଥାନ୍ତି, ହୁଏବା ସେ ଆଜି ଅବାଟରେ ଯାଇନଥାନ୍ତା। ଜଗା, ଅନେକ ବର୍ଷ ହେବ ତୋରି ଏ ବଡ଼ଦାଣ୍ଡରେ ମୁଁ ଭିକ ମାଗୁଅଛି। ଏଠି ଅନେକ ଧନୀ ବ୍ୟକ୍ତିମାନେ ବ୍ରାହ୍ମଣମାନଙ୍କୁ ଅସଂଖ୍ୟ ଟଙ୍କା ଦେଇ ତୋତେ ଦର୍ଶନ କରନ୍ତି। କିନ୍ତୁ ଗାଁ ଗହଳିରେ ଆସୁଥିବା ଭକ୍ତମାନେ ଆମ ଭଳି ଭିକାରୁଣୀମାନଙ୍କୁ ଯାହା ଆଣିଥାନ୍ତି ସେ ଦେଇ ଦେଇ ଖାଲି ହାତରେ ତୋତେ ଦର୍ଶନ କରି ଦୂରରୁ ଚାଲିଯାଆନ୍ତି। ଜଗା, ତୁ କ'ଣ ସତରେ ପାଖରୁ ଦେଖୁଥିବା ଧନୀମାନଙ୍କୁ ଦର୍ଶନ ଦେଉ ନା ଦୂରରୁ ଦର୍ଶନ କରୁଥିବା ଭକ୍ତମାନଙ୍କ ଦର୍ଶନ ଦେଉ? ସମସ୍ତେ କୁହନ୍ତି ତୁ ଧନୀର ଠାକୁର, କିନ୍ତୁ ମୋ ଭଳି ଅନେକ ଅସହାୟ ମଣିଷମାନେ ଜାଣିଛନ୍ତି ତୁ ଗରିବ ଦୁଃଖ ବୁଝୁଥିବା ଭକ୍ତମାନଙ୍କର ଠାକୁର। ହଠାତ୍ ଜଣେ ଋଷି ଆସି ବୁଢ଼ୀମାକୁ କହିଲେ, ଯିଏ ମା ବାପାଙ୍କ ସେବା କରିନି, ସେବା ଜାଣିନି, ଯିଏ ଗରିବର ଦୁଃଖ ଜାଣିନି, ସିଏ କ'ଣ ଭଗବାନଙ୍କର ପାଖରେ ରହିପାରିବ? ପ୍ରଭୁ ତାକୁ ହିଁ ଦର୍ଶନ ଦିଅନ୍ତି ଯିଏ ପିତାମାତାଙ୍କର ସେବା ସହ ଅସହାୟ ମଣିଷଙ୍କର ସେବା କରେ, ମାନବ ସେବା କରେ। ଭଗବାନ ପ୍ରକୃତରେ ତାକୁ ହିଁ ଦର୍ଶନ ଦିଅନ୍ତି।